ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ପ୍ରସଙ୍ଗରେ UGC କଡ଼ା ଆଭିମୁଖ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ OPSCକୁ ତାଗିଦ କରି ଚିଠି। ନିଯୁକ୍ତି ପ୍ରକ୍ରିୟାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ। ନିର୍ଦ୍ଦେଶ ଅବମାନନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ତାଗିଦ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ପ୍ରସଙ୍ଗରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ହୋଇଥିବା ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ OPSCକୁ UGCର ଚିଠି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ଉପରେ ମାନ୍ୟବର ସୁପ୍ରିମକୋର୍ଟ 3 ମାସ ପାଇଁ ରହିତାଦେଶ ଲଗାଇଥିଲେ, କିନ୍ତୁ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ରାଜ୍ୟ ଶିକ୍ଷା ବିଭାଗ ଓ OPSC ଉଲ୍ଲଂଘନ କରିଥିବା ଚିଠି ଲେଖି ତାଗିଦ କରିଛି UGC। UGC ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ସଚିବ ଏବଂ OPSCକୁ ଲେଖିଥିବା ପୃଥକ ପୃଥକ ପତ୍ରରେ ଉଲ୍ଲେଖ ରହିଛି ଯେ May 23 OPSC ସମାଜ ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିର ଫଳାଫଳ ଏବଂ May 24 ବାଣିଜ୍ୟର ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପ୍ରକ୍ରିୟାର ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ସୁପ୍ରିମକୋର୍ଟରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ନେଇ SLP ବିଚାରାଧୀନ ରହିଛି, ତେଣୁ OPSC ଦ୍ୱାରା ଶିକ୍ଷକ ନିଯୁକ୍ତି ଏବଂ ରାଜ୍ୟ ଚୟନ ବୋର୍ଡ SSB ଅଣଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରୁଛି। ତେଣୁ ରାଜ୍ୟ ସରକାର ଏବଂ ଓଡ଼ିଶା ଲୋକସେବା ଆୟୋଗ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ସହ ଏହି ନିଯୁକ୍ତି ପ୍ରକ୍ରିୟାରୁ ଦୂରେଇ ରୁହନ୍ତୁ, ନଚେତ ଏଥିରେ ଅବମାନନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ତାଗିଦ କରିଛି UGC। ସୁପ୍ରିମକୋର୍ଟକୁ କଥାଟି ଯାଇଛି ଏବଂ ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ସେହି ହିସାବରେ ତାଙ୍କର ରାୟ ପ୍ରକାଶ କରି କହିଛନ୍ତି ଯେ 90 ଦିନ ପର୍ଯ୍ୟନ୍ତ ଏହା ସ୍ଥଗିତ ରହୁ। ଏ କଥା କଲା ପରେ ମଧ୍ୟ ଯଦି ଓଡ଼ିଶା ସରକାର ତାକୁ ନ ଶୁଣିକରି ତାଙ୍କର କାର୍ଯ୍ୟରେ ଆଗେଇବେ, ଯାହା କିଛି ଆମେ ନୋଟିଫିକେସନ୍ ଦେଖୁଛୁ, ସେଥିରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର କ୍ଷମତା ଅଛି ଯେ କୋର୍ଟ ଅବମାନନା ହୋଇଥିବାରୁ କଣ୍ଟେମ୍ପ୍ଟ କୋର୍ଟରେ ପକାଇ ପାରନ୍ତି। 2020 ମସିହାର ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ କୌଣସି ପ୍ରକାର କାର୍ଯ୍ୟକ୍ରମ ବା ନିଯୁକ୍ତି ପ୍ରକ୍ରିୟା ଇତ୍ୟାଦି କରାଯିବ ନାହିଁ, ଏକଥା ଓଡ଼ିଶା ସରକାର ଏବଂ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ସେମାନେ ଜାଣିବା ଉଚିତ, କାରଣ ସେମାନେ ଏ ମାମଲାରେ ପକ୍ଷ ଥିଲେ। ଏଇକରି ଏ କଥା ରିମାଇଣ୍ଡ କରିକି UGCକୁ ଯେ ଗୋଟେ ଚିଠି ଲେଖିବାକୁ ପଡ଼ିଲା। 90 ଦିନ ପାଇଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ସ୍ଥଗିତ ରଖିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏହାସହ 4 ସପ୍ତାହରେ ଉତ୍ତର ରଖିବାକୁ ରାଜ୍ୟ ସରକାରଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଶିକ୍ଷାବିତଙ୍କ ଅଭିଯୋଗ ଥିଲା ଅଧିନିୟମ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତାକୁ ନଷ୍ଟ କରୁଥିଲା, UGC ଗାଇଡ୍ଲାଇନ୍ର ବିରୋଧାଚରଣ କରୁଥିଲା, ଏହା ଆଇନ ସଙ୍ଗତ ହୋଇନଥିବା ହୃଦୟଙ୍ଗମ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ଉପରେ ହସ୍ତକ୍ଷେପ କରିଥିବା ଅଭିଯୋଗ ହୋଇ ଆସୁଥିଲା। VC ଚୟନ ପାଇଁ UGC ଗାଇଡ୍ଲାଇନ୍ ଆଧାରରେ ସର୍ଚ୍ଚ କମିଟି, ଚୟନ କମିଟି ବଦଳରେ VC ନିଯୁକ୍ତିରେ ରାଜ୍ୟ ସରକାରଙ୍କର ଭୂମିକାକୁ ଏହି ଅଧିନିୟମରେ ଶକ୍ତିଶାଳୀ କରାଯାଇଥିଲା। ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଏକାଡେମିକ୍ ପଦ ପୂରଣ ପାଇଁ କୁଳପତି ଏବଂ UGC ଗାଇଡ୍ଲାଇନ୍ ଆଧାରରେ ଚୟନ କମିଟି ବଦଳରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏହି ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରିବାର ଆଇନରେ ବ୍ୟବସ୍ଥା କରାଯାଇଥିଲା। ସେମାନେ କୌଣସି ରୁଲ୍ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି, ସେ ଭାବୁଛନ୍ତି କ'ଣ ଆମେ ଯାହା କରିବୁ ସେଇଟା ହେଉଛି ରୁଲ୍, ଆଉ ସେଇଟା ସେମାନେ ମାନେ ବାଇ ହୁକ୍ ଆଣ୍ଡ କ୍ରୁକ୍ ଚିଫ୍ ମିନିଷ୍ଟର ଆପ୍ରୁଭ୍ କରିଦେଉଛନ୍ତି। ଚିଫ୍ ମିନିଷ୍ଟର ଡଜନ୍ଟ ଅଣ୍ଡରଷ୍ଟାଣ୍ଡ ଏନିଥିଙ୍ଗ, ତେଣୁ ଯେହେତୁ ଆପ୍ରୁଭ୍ କରୁଛନ୍ତି ସେମାନେ ଦେ ହାଭ୍ ଟେକନ୍ ଅପର ହ୍ୟାଣ୍ଡ। ଯେଉଁଟା ବ୍ରିଟିଶ ଟାଇମ୍ରେ ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ରୁଲ୍ ତାଙ୍କର ପାର୍ଲାମେଣ୍ଟ ଅନୁସାରେ, ଇଣ୍ଡିଆନ୍ ୟୁନିଭର୍ସିଟି ଗୋଟେ ଅଲଗା ରୁଲ୍, ବର୍ତ୍ତମାନ ସେୟା କରାଯାଉଛି। କିନ୍ତୁ UGCର ଯେଉଁ ରେଗୁଲେସନ୍ ଆସିଛି 2018 ଇଟ୍ ଇଜ୍ ମ୍ୟାଣ୍ଡେଟରୀ ରେଗୁଲେସନ୍। ଏହି ଆଇନ ବିରୋଧରେ ରାଜ୍ୟର ବହୁ ବିଶିଷ୍ଟ ଶିକ୍ଷାବିତ, ପୂର୍ବତନ କୁଳପତି, ଛାତ୍ର, ରାଜନୈତିକ ଓ ସାମାଜିକ ସଂଗଠନମାନେ ଆନ୍ଦୋଳନରେ ରାସ୍ତାକୁ ଓହ୍ଲାଇଛନ୍ତି। ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ପାଇଁ ଓ ନିର୍ଣ୍ଣୟ ପ୍ରକ୍ରିୟାରେ ସିନେଟ୍ ସିଣ୍ଡିକେଟ୍ ଭଳି ସ୍ୱାୟତ୍ତ ବ୍ୟବସ୍ଥା ବଦଳରେ ରାଜ୍ୟ ସରକାରଙ୍କ ଅଧିକାରକୁ ବିଶ୍ୱବିଦ୍ୟାଳୟ ଉପରେ ଲଦି ଦିଆଯିବାର ଆଇନ ବ୍ୟବସ୍ଥା ରହିଥିବା ଅଭିଯୋଗ ଆଣୁଥିଲେ ବିରୋଧୀ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ, ଭୁବନେଶ୍ୱରରୁ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।